ପରମ୍ପ୍ରେମୟ ଶିଶି ଠାକୁର ମୋର ଜଗତ୍ଜନନୀ ଶିଶି ଲକ୍ଷ୍ମୀମା ପରମପୂଜପାତ ଶିଶି ବରଦା ପରମପୂଜପାତ ଶିଶି ଦାଦା ଆଜିର ଭରସା ଆଚାର୍ଯ୍ୟ ଦେ ଠାକୁର ପରିବାରର ସଭି ସମସ୍ତଙ୍କ ଚୟନରେ ମୋର ଅନନ୍ତ କଟି ପ୍ରଣାମ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଯେ ତରକନାଥ ବନ୍ଦୋପାଧ୍ୟାୟଙ୍କୁ ପରମ ପୁରୁଷ ପୁରୁଷୋତ୍ତମ ଶିଶି ଠାକୁର କିଭଳି ବଞ୍ଚାଇଲେ ଏତେ ବଡ଼ ବିପଦରୁ ସେ କିଭଳି ବଞ୍ଚେଇଲେ ଯେମିତି ଆମେ ଆଲୋଚନା କରୁ ଯେ ଟିଉନିଙ୍ଗ୍ যে প্রভুঙ্ সহ যদি ভক্তর যোগাযোগ থাকে তাহলে তা শব্দটা সে শুিপার তো এই যে তরকনাথ বন্দ্যোপাধ্যায় যে শিশি ঠাকুর সহ ট্যুনিং বা যোগাযোগ লা সেই মাধ্যমে পরমপুরুষ তা কিভাবে বঞ্চলে শিশি ঠাকুর নির্দেশ অনুসারে শ্রী তরকনাথ বন্দ্যোপাধ্যায় সে গোটে জমিদার ঘরক যাই শেখপুর কু সে যেতবে যাই গলা বেড়ে তো পাক বহু ভালো কিন্তু ফেরা বেড়ে প্রবল বর্ষা হল ଏତେ ବର୍ଷା ହେଲା ଯେ ସିଏ ଆଉ ଘରୁ ବାହାରିଲେ ପାରିଲେ ନାହିଁ କାହିଁକି ସେ ଯେହେତୁ ବସ୍ ଯୋଗେ ଯାଇଥିଲେ ତେଣୁ ତାଙ୍କୁ ରିଟର୍ଣ୍ଣ ବସ୍ ଯୋଗେ ଫେରିବା ପାଇଁ ପଡ଼ିବ ତେଣୁ ଯେତେବେଳେ ବସ୍ ଯୋଗେ ଫେରିବା ପାଇଁ ପଡ଼ିବ ବର୍ଷା ଯୋଗୁଁ ସନ୍ଧ୍ୟା ହେଇଗଲା ସନ୍ଧ୍ୟା ହେବା ପୂର୍ବରୁ ସେ ବର୍ଷା ଛାଡ଼ିଲା ବର୍ଷା ଛାଡ଼ିଲା ପରେ ସେ ବସ୍ରେ ଉଠିଲେ ଯେତେବେଳେ ବସ୍ରେ ଉଠିଲେ ସେ ବସ୍ରେ ଉଠି ସେ ଗୋଟିଏ ନଦୀକୁ ଆସିବେ ବ୍ରହ୍ମପୁତ୍ର ନଦୀକୁ ସେ ବ୍ରହ୍ମପୁତ୍ର ନଦୀରେ ଡଙ୍ଗାରେ ପାର ହେବେ ତେଣୁ ସେଇ ସନ୍ଧ୍ୟା ହେବା ପୂର୍ବରୁ ଯେତେବେଳେ ପହଞ୍ଚିଲେ ତାଙ୍କର ବସ୍ଟି ପହଞ୍ଚିଲା ସେ ତରକନାଥ ବନ୍ଦୋପାଧ୍ୟାୟଙ୍କ ବସ୍ ତା ସହିତ ସହିତ ଆହୁରି ଦୁଇଟା ବସ୍ ପହଞ୍ଚିଲା ତ ସେ ତିନିଟା ବସ୍ର ଯେଉଁ ଭାଇମାନେ ଥିଲେ ବା ଲୋକମାନେ ଥିଲେ ସେମାନେ କ'ଣ କଲେ ଯେ ସେ ଡଙ୍ଗା ଉପରେ ସମସ୍ତେ ଚଢ଼ିଗଲେ ଯେତେବେଳେ ସେ ଡଙ୍ଗା ଉପରେ ଚଢ଼ିଗଲେ ସେତେବେଳେ ଦେଖାଗଲା ଧୀରେ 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 ନବେ ଜଣ ସେଠି ଯାତ୍ରୀ ତା ଉପରେ ଚଢ଼ିଗଲେଣି ଡଙ୍ଗା ଉପରେ ତ ସେ ଡଙ୍ଗାର ଯେଉଁ ମାଲିକ ଥିଲେ ବା ଯେଉଁ ମହ୍ଲାର ଥିଲା ସେ ଡଙ୍ଗାର ସିଏ କହିଲା ଭାଇ ଏତେ ଲୋକ ତୁମେ ଯେଉଁ ସବୁ ବସିଯାଉଛ ଡଙ୍ଗା ଭିତରେ ଯଦି ଏତେ ଲୋକ ଯିବା ତାହେଲେ ଭୟଙ୍କର ଏ ନଦୀ ବ୍ରହ୍ମପୁତ୍ର ନଦୀ ଏ ଭିତରେ ଡଙ୍ଗାର କିଛି ନା କିଛି ଗୋଟେ ଅସୁବିଧା ହେଇଯିବ ତୁମମାନଙ୍କ ଭିତରୁ କିଛି ଜଣେ ଯଦି ଓହ୍ଲାଇଯିବ ତାହେଲେ ମୁଁ ଡଙ୍ଗାଟା ନେଇକିନା ସେ କୂଳକୁ ଯିବି ଆଉ ଯଦି ତୁମେ ନ ଓହ୍ଲାଇବ ତାହେଲେ ମୁଁ ଯିବି ହିଁ ନାହିଁ କାହିଁକି ବହୁତ ଭାରି ହେଇଗଲାଣି ଡଙ୍ଗାଟା ତ ଯେତେବେଳେ ସମସ୍ତଙ୍କୁ କହିଲେ କହିଲା ପରେ କେହି ବି ଓହ୍ଲାଇବା ପାଇଁ ରାଜି ହେଲେ ନାହିଁ କାହିଁକି ଶେଷ ଡଙ୍ଗା ଥିଲା ଆଉ ଏ ଡଙ୍ଗାରେ ନଗଲେ ପୁଣି କାଲି ଗୋଟିଏ ରାତି ରହିବେ କେଉଁଠି ଦୂର ଦୂର ପର୍ଯ୍ୟନ୍ତ ପର୍ଯ୍ୟନ୍ତ କୌଣସି ଗାଁ ବି ନଥିଲା କୌଣସି କୁଡ଼ିଆ ଘର ବି ନଥିଲା କେଉଁଠି ରହିବାର ଭଳିଆ ସେମିତି ବ୍ୟବସ୍ଥା ହିଁ ନଥିଲା ତେଣୁ କେହି ବି ଓହ୍ଲାଇବା ପାଇଁ ରାଜି ହେଲେ ନାହିଁ ଏଇଭଳିଆ ଧୀରେ ଧୀରେ ସନ୍ଧ୍ୟା ହୋଇ ଆସୁଥାଏ ସମସ୍ତେ ପରସ୍ପରକୁ ଦେଖୁଥାନ୍ତି ଏ ଦେଖିବା ଭିତରେ ଯେ ସେ ଏତେ ସନ୍ଧ୍ୟା ଯେତେବେଳେ ହେଉଥାଏ ହଠାତ୍ ସେ ମହ୍ଲା କହିଲା ଯେ ଭାଇ ତୁମମାନଙ୍କ ଭିତରୁ ଯଦି କେହି ବି ଜଣେ ଯଦି ନ ଓହ୍ଲାଅ ତାହେଲେ ଡଙ୍ଗା ଛାଡ଼ିବ ନାହିଁ କାହିଁକି ଯଦି ନ ଛାଡ଼େ ତାହେଲେ ତୁମେମାନେ ଯାଇପାରିବ ନାହିଁ ତ ସେତେବେଳେ କ'ଣ ହେଇଛି ଶେଷ ମୁହୂର୍ତ୍ତରେ ସେ ଡଙ୍ଗାର ମାଲିକ ଯେଉଁ ମହ୍ଲା ସେ କ'ଣ କରିଛି ତରକନାଥ ବନ୍ଦୋପାଧ୍ୟାୟକୁ ସେ କହିଛି ଭାଇ ଆପଣ ହିଁ ଓହ୍ଲାଇ ଯାଆନ୍ତୁ ଆପଣଙ୍କୁ ମୋ କାକୁତି ମିନତି ହେଇକିନା କହୁଛି ଭାଇ ଆପଣ ଓହ୍ଲାଇ ଯାଆନ୍ତୁ ନହେଲେ ଡଙ୍ଗା ଛାଡ଼ିବ ନାହିଁ ଏତେ ରିକ୍ୱେଷ୍ଟ କଲା ପରେ ତରକନାଥ ଦାଦା ସିଏ ଜଣେ ଓହ୍ଲାଇଗଲେ ଯେତେବେଳେ ତରକନାଥ ଓହ୍ଲଗଲେ ଓହ୍ଲାଇଗଲା ପରେ ସିଏ ଚିନ୍ତା କରୁଛନ୍ତି ଏତେ ଭୟଙ୍କର ଜଙ୍ଗଲ ମୁଁ ରାତିରେ ରହିବି କେଉଁଠି ଏଠି ଡକାୟତ ଅଛନ୍ତି ପଶୁମାନେ ଅଛନ୍ତି ଚୋର ଅଛନ୍ତି ମୋତେ କେହି ବି ଜଣେ ମାରିଦେଇପାରେ ହେ ଠାକୁର ତୁମେ ଏ କି କ'ଣ କଲ ମୋତେ ରାତିଟାକୁ ଏଇ ଜଙ୍ଗଲର ଗଛ ମୂଳରେ କଟେଇବା ପାଇଁ ପଡ଼ିବ ଆଉ ଏଇ ଏତେ କଷ୍ଟ ମୋ ପାଇଁ ଆପଣଙ୍କର କାମ କରିବା ପାଇଁ ଯାଇ ମୁଁ ଏତେ ବଡ଼ କଷ୍ଟ ପାଇଲି ଯାହା ବି ହେଉ ସେ ସେ ଡଙ୍ଗାରୁ ଓହ୍ଲେଇଲେ ଓହ୍ଲେଇକିନା ଯେତେବେଳେ ବସିଥାନ୍ତି ତାପରେ ଡଙ୍ଗା ଛାଡ଼ିଲା ଡଙ୍ଗା ଯେତେବେଳେ ଛାଡ଼ିଲା କିଛି ଡେରି ଗଲା ପରେ ସେ ଡଙ୍ଗାଟି ଘୂର୍ଣ୍ଣିଝଡ଼ରେ ଫସିଗଲା ସେ ଯେଉଁ ଭଅଁର ଭିତରେ ଘୂର୍ଣ୍ଣିଝଡ଼ର ଭଅଁର ଭିତରେ ଡଙ୍ଗାଟି ଫସିଗଲା ଡଙ୍ଗାଟି ଫସିଗଲା ପରେ ସେ ଡଙ୍ଗାଟାକୁ ଧୀରେ ଧୀରେ ପାଣି ପଶିଗଲା ସେଇଥିରେ ଯିଏ ମଲ୍ଲାର ଥିଲା ସେ ଡଙ୍ଗାରୁ ଜାମ୍ ମାରି ପହଁରିବା ପାଇଁ ଲାଗିଲା ଆଉ ସେଇ କିଛି କ୍ଷଣ ଭିତରେ ହିଁ ସେ ଡଙ୍ଗାଟି ସେ ଘୂର୍ଣ୍ଣିଝଡ଼ ଭିତରେ ସେ ବୁଲି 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 ସେ ଭିତରେ ପାଣି ଭିତରେ ଡୁବିଗଲା ଯେତେବେଳେ ପାଣି ଭିତରେ ଡୁବିବାକୁ ଯାଉଛି ସେଠି ଯେତେ ବି ଥିଲେ ଯାତ୍ରୀ ସମସ୍ତେ ଚିତ୍କାର କରି ଉଠିଲେ ଯିଏ ବଞ୍ଚାଅ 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 ଏହିଭଳିଆ ଚିତ୍କାର କରି ଉଠିଲେ କିଏ ଯିଏ ଯୋଉଆଡ଼େ ପାରିଲା ଡେଇଁଲା କିନ୍ତୁ ଏତେ ଭିତରକୁ ଚାଲିଯାଇଥିଲା ଡଙ୍ଗାଟି ଯେ ସେଠୁ ଆସିବା ଅସମ୍ଭବ ହୋଇଯାଇଥିଲା ଶେଷ ମୁହୂର୍ତ୍ତରେ ଦେଖାଗଲା ଯେ ଗୋଟେ ବି ଲୋକ ସେ ଯାତ୍ରୀ ବଞ୍ଚିଲେ ନାହିଁ ସମସ୍ତେ ସେଇଠି ମୃତ୍ୟୁବରଣ କଲେ ସେତେବେଳେ ତରକନାଗ ଦାଦା କହିଲେ ଯେ ହେ ପ୍ରଭୁ ଆପଣ ସେଇ ମହ୍ଲାରର ମୁହଁ ଦେଇକିନା କହିଲେ ଯେ ମୋତେ ଓହ୍ଲାଇବା ପାଇଁ ଆଉ ସେ ମୁହଁ ଦେଇ ଜବରଦସ୍ତି ସେ ଯଦି ଓହ୍ଲାଇ ନଥାନ୍ତା তহ'লে মই আজি বঞ্চি না কাংকি মই তো পহৰ বা জানি যে মতে বঞ্চবে প্ৰভু আপোনাৰ সেইঠি বসি বছি আপোনাৰ ভক্ত আপোনাৰ কিভাৱ বঞ্চ এই কেৱৱ কৰি নীতি আজি যে আপোনাৰ মতে দয়া কলে যে এই ভঙৰ ভিতৰত মতে বঞ্চেইলে মই আজি মৰি যায় প্ৰভু আপোনাৰ বসি বছি যে সেই কেতিয়া যে ভক্ত বঞ্চদণ্ডব প্ৰভু ଏଇଭଳିଆ କହିକି ଭାଇକିରି କାନ୍ଦିଲେ ଏବଂ କହିଲେ ଆପଣ ପରମ ଦୟାଲୁ ପ୍ରଭୁ ମୁଁ କେବେ ବି ଅନୁଭବ କରିନଥିଲି କାନ୍ଦି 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 ସେଇଠି ଗଡ଼ିଗଲେ ତ ଚିନ୍ତା କରନ୍ତୁ ପରମ ପୁରୁଷ ପୁରୁଷୋତ୍ତମ ତାଙ୍କ ଭକ୍ତମାନଙ୍କୁ କିଭଳି ବଞ୍ଚାନ୍ତି ଏଇଥିରୁ ଜଣାପଡ଼େ ଯେ ତାଙ୍କ ସହିତ ଯଦି ଆମେ ଯୋଗାଯୋଗ ରଖିଥିବା ପ୍ରତ୍ୟେକ କ୍ଷେତ୍ରରେ ସେ ଏଭଳିଆ ଗୋଟିଏ ଶବ୍ଦ ଦେବେ ଯାହାଫଳରେ ସେ ଆମେ ଅନୁଭବ କରିପାରିବା ଏବଂ ବିପଦ ମୁଖରୁ ଆମେ ରକ୍ଷା ପାଇପାରିବା ଏଇ ଆଲୋଚନାଟି ସାତଶତୀ ଅକ୍ଟୋବର କୋଡ଼ିଏ ରେ ଏଇଟା ଲେଖା ହେଇଥିଲା ଏଇଟାକୁ ଏଇ କଥାଟି ଯଦି ଆପଣଙ୍କୁ ପସନ୍ଦ ଲାଗିଛି ତାହେଲେ ମୋତେ କମେଣ୍ଟ କରିବେ ମୁଁ ଏହିଭଳିଆ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି ବନ୍ଦେ ପୁରୁଷୋତ୍ତମ ଜୟଗୁରୁ